ଆସିଲାଣି ଗ୍ରୀଷ୍ମ ଋତୁ, ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଖରା। ଖରାର ଉତ୍ତାପରୁ ରକ୍ଷା ପାଇବାକୁ ବଢ଼ିଲାଣି ତରଭୁଜର ଚାହିଦା। ଯିବା ଆସିବା ରାସ୍ତାରେ ପ୍ରବଳ ଖରାରୁ ତ୍ରାହି ପାଇବାକୁ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ଆଉ ଏହି ସୁଯୋଗରେ ତରଭୁଜ ବେପାରୀମାନେ ଜାତୀୟ ରାଜପଥ କଡ଼ରେ ସ୍ଥାନେ ସ୍ଥାନେ ଦୋକାନ ଖୋଲି ତରଭୁଜ ବେପାର କରୁଛନ୍ତି, ଯାହାର ମଜା ଉଠାଉଛନ୍ତି ଗ୍ରାହକ। ଚଣ୍ଡିଖୋଲଠାରୁ କୁଆଖିଆ ରାସ୍ତା ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ତରଭୁଜ ବେପାରୀଙ୍କ ଆସର ଜମିଗଲାଣି। ଦେଖନ୍ତୁ ତରଭୁଜ ଗୋଦାମ, ଏହିଠାରେ ଭଳିକି ଭଳି ତରଭୁଜ ଗାଡ଼ିରୁ ଅନଲୋଡ଼ କରାଯାଉଛି, ପୁଣି ବିକ୍ରି ପାଇଁ ଗାଡ଼ିରେ ମଧ୍ୟ ଲୋଡ଼ କରାଯାଉଛି। ଖରାଦିନ ଆରମ୍ଭରୁ ଗୋଦାମରେ ବେପାରୀଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଯେତିକି ତରଭୁଜ ବିଲରୁ ବାହାରୁଛି ସେତକ ଗୋଦାମରେ ଦେଉଛନ୍ତି। ଗୋଦାମ ମାଲିକ ଏହି ସବୁ ତରଭୁଜ ସ୍ଥାନୀୟ ବଜାର ଓ ବାହାର ରାଜ୍ୟକୁ ବିକ୍ରି ପାଇଁ ପଠାନ୍ତି। ଆଉ କିଛି ବାହାର ରାଜ୍ୟରୁ ମଧ୍ୟ ତରଭୁଜ ଆଣି ଏଠାରେ ବିକ୍ରି କରିଥାନ୍ତି। ଏ ବର୍ଷ ଭଲ ଅଛି ବେପାର, ଆମର ଏରକମ ବେପାର ଠିକ୍ ଅଛି, ଭଲ ମାଲ ଆସୁଛି ସେଆଡ଼ୁ ବାହାରୁ। ଇଏ ବାଙ୍ଗଲୋର ଅନନ୍ତପୁର ଆସୁଛି, ଆନ୍ଧ୍ରାରୁ ଆସୁଛି, ଛତିଶଗଡ଼ରୁ ବି ଆସେ। ଏବେ ଆନ୍ଧ୍ରା ମାଲ ବନ୍ଦ ହେବ, ଲୋକାଲ ମାଲ ପ୍ରଡ଼କ୍ଟ ହୋଇଗଲା, ଆମ ଲୋକାଲ ମାଲ ଚାଲୁ ହେବ ଆଉ। ଇଏ ସପ୍ଲାଇ ୱେଷ୍ଟ ବେଙ୍ଗଲ ଯାଉଛି, ଆପଣଙ୍କ ରାଞ୍ଚି ଯାଉଛି, ବିହାର ଯାଉଛି, ସିଲିଗୁଡ଼ି ଯାଉଛି। ଆମର ଲୋକାଲ ମାଲ ବାହାର ମାଲକୁ ବନ୍ଦ କରିକି ଏବେ ଲୋକାଲ ମାଲ ଧ୍ୟାନ ଦେଉଛୁ ଟିକେ ଭଲ ଭାବରେ। ଆଜ୍ଞା, ଆମର ମାଲ ଆସିଲାଣି, ତରଭୁଜ ଆସିଲାଣି ମାସେ ପରେ ହେଇଗଲାଣି, ଫେବୃଆରୀ ମାନେ ଜାନୁଆରୀ ମାସ 5 ତାରିଖରୁ ଆସିଲାଣି। ବାହାର ମାଲ ସବୁ ଆସେ ଆନ୍ଧ୍ରରୁ, ବେଙ୍ଗଲୋରରୁ ଆଉ ତାମିଲନାଡ଼ୁରୁ ଆସିକି ସବୁ ଏଠି ଖୁଚୁରା ସବୁ ପାଲିଆ ବେପାରୀମାନଙ୍କୁ ଦିଆଯାଏ। ଆଉ ତାପରେ ଆମର ଲୋକାଲ ମାଲ ବି ଏଇ 15 ଦିନ ହେଲା ଆମଦାନୀ ହେଇଛି, ଏଠିକି ଆସିକି ଲୋକାଲ ଆମ ଏ ଢେଙ୍କାନାଳ ପେଙ୍ଗୁଆ ଏଠିକି ଆସିକି ଗୋଦାମରେ ଖାଲି ହେଉଛି। ଖାଲି ହେଇକି ଏଠିକାର ବେପାରୀମାନେ ବି ନେଉଛନ୍ତି, ଯେହେତୁ ଖରା ଆରମ୍ଭ ହେଇଗଲାଣି ବେପାର ଟିକେ ବଢ଼ିଲାଣି। ଆଉ ଆଗରୁ ଯାହା ଲାଗିଥିଲା ଏବେ ତ 2 ମାନେ ଲାଗିଛି ଏ ବର୍ଷ, ମାନେ କଟା ହେଇଗଲାଣି ବିଲ, ତଥାପି ଗୋଟେ ଏକର କଟା ହେଇଗଲାଣି, ଆଉ ଗୋଟେ ଏକର ଅଛି। ଆଉ ତଥାପି ଯାହା ଅଛି ଭଲ ଅଛି, ରେଟ୍ ବର୍ତ୍ତମାନ 7-7.5 ଏଇ ହାରରେ ବେପାରୀ ନେଉଛନ୍ତି। ଆଉ ଯେହେତୁ ଆଉ ମାନେ ଅଛି, ଏତେ ତ ଯାହା ହେଇଛି ତଥାପି ପ୍ରଫିଟ୍ ହେଲା, ଆଉ ଆଗାମୀ ଯେଉଁଟା ଅଛି ସେଇଟା କାଟିଲେ ଆଶା କରୁଛୁ ଅଧିକ ହେବ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରୁ କୁଆଖିଆ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ତରଭୁଜ ବେପାରୀ ଖୋଲିଲେଣି ତରଭୁଜ ପସରା। ଯେତେ ଖରା ପଡ଼ୁଛି ସେତେ ଅଧିକ ବେପାର। ଦୋକାନ ଆଗରେ ଗାଡ଼ି ଲାଗୁଛି, ତରଭୁଜର ମୁଲଚାଲ କରୁଛନ୍ତି ଗ୍ରାହକ ଏବଂ ତରଭୁଜ ଖାଉଛନ୍ତି। ଗୋପାଳପୁରର ତରଭୁଜ ଚାହିଦା ଖାଲି ଯାଜପୁର ନୁହଁ, ଆମ ରାଜ୍ୟ ଓ କୋଲକାତା, ଆସାମ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରେ ରହିଛି। ତେଣୁ ଯେତେବେଳେ ବାହାର ରାଜ୍ୟର ଯାତ୍ରୀ ଏହି ବାଟେ ଯିବା ଆସିବା ବେଳେ ଏହିଠାରେ ଅଟକି ଯାଆନ୍ତି ଓ ତରଭୁଜ ଖାଇ ମଜା ନିଅନ୍ତି, ଘରକୁ ଗଲାବେଳେ ମଧ୍ୟ ସାଙ୍ଗରେ ତରଭୁଜ ନେଇଯାଆନ୍ତି। ଆକ୍ଚୁଆଲି ଇଧର ଯାଜପୁର ମେ ଖୁବ୍ ବହୁତ କମ୍ ରେଟ୍ ମେ ବି ତରଭୁଜ ମିଲତା ହେ, ଇଧର ବହୁତ ତରଭୁଜ ବି ମିଲତା ହେ ଆର୍ ଟେଷ୍ଟ ବି ବହୁତ ଅଚ୍ଛା ଥା, ଇସଲିଏ ଇଧର ସେ ଲେତେ ହେ ହମ୍। ହର୍ ଟାଇମ୍ ଜବ୍ ବି ଯାତେ ଇଧର ସେ ରୁକତେ ହେ, ରୁକ କେ ତରଭୁଜ ଲେତେ ଆର୍ ଘର କେ ଲେ ବି ଲେକେ ଯାତେ। ଏପଟେ ଆମେ ଯେତେବେଳେ ବି ଯାଉ ଆମେ ଏଇ ଜାଗାରେ ରହୁ, ଆଉ ଏଇ ଜାଗାଟା ଆମକୁ ବହୁତ ଭଲ ଲାଗେ। ଆଉ ଏଠି ଯେଉଁ ମେନ୍ ପ୍ରସିଦ୍ଧ ହେଲା ଏଠି ଆମର ତରଭୁଜ, ଯେତେବେଳେ ବି ଆମେ ଯାଉ ଏପଟେ ତରଭୁଜ ଖାଇକି ହିଁ ଯାଉ। ସେ ତରଭୁଜଟା ଯଦି ଆମେ ଯାଉଛୁ ଏପଟେ ତରଭୁଜ ନ ଖାଇକି ଯିବୁ ତା ମଜାଟା କିଛି ନିଆରା। ଆମେ ଯେତେବେଳେ ବି ଯାଉ ଏଠି ଗାଡ଼ି ରଖୁ, ତରଭୁଜ ଖାଉ, ଆଉ ଏପଟେ ଆମେ ବୁଲିବାକୁ ଯାଉ। କୁଆଖିଆ ମାର୍କେଟରେ ତରଭୁଜ ହେଉଛି ଫେମସ୍, ଏଠି ନ ଖାଇକି ଗଲେ ଆମକୁ ଯେମିତି ଲାଗେ ଯେ ଅଧା ରହିଗଲା, କିଛି ଖାଇବାରେ କିଛି କମି ରହିଗଲା, ସେଥିପାଇଁ ଆମେ ଚେଷ୍ଟା କରୁ ଏଠି କିଛି ଯେମିତି ହେଲେ ଥରେ ରହିକି କିଛି ଖାଇକି ଯିବା ପାଇଁ। ଗତ 2 ବର୍ଷ ତଳେ ମହାମାରୀ କରୋନା ଯୋଗୁଁ ଏହି ଚାଷ ଏକ ରକମ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ଖରା ବଢ଼ୁଥିବାରୁ ଗ୍ରାହକଙ୍କ ଚାହିଦାକୁ ଦେଖି ଏହି ବର୍ଷ ଚାଷୀ ଓ ବ୍ୟବସାୟୀ 2 ପଇସା ପାଇବେ ବୋଲି ଆଶା ବାନ୍ଧିଛନ୍ତି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।